ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟର ଭାଇ ଓ ଭଉଣୀମାନେ, ମାଥି ଲିଖିତ ସୁସମାଚାର 18 ଅଧ୍ୟାୟ ତାର 21 ଏବଂ 22 ପଦରେ ପିତର ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, କେତେ ଥର ମୋ ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କି 7 ଥର ପର୍ଯ୍ୟନ୍ତ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟରେ ପିତରଙ୍କୁ ଉତ୍ତର ଦେଉଛନ୍ତି, ମୁଁ କେବଳ ତୁମକୁ 7 ଥର ପର୍ଯ୍ୟନ୍ତ କହୁନାହିଁ, 70 ଗୁଣ 7 ଥର ପର୍ଯ୍ୟନ୍ତ କହୁଅଛି। ଏହାର ଅର୍ଥ ହେଉଛି କ୍ଷମା କରିବାର କୌଣସି ସୀମା ନାହିଁ। ପ୍ରତ୍ୟେକ ଥର ବାରମ୍ବାର ଆମେମାନେ କ୍ଷମା କରିବାର ଆବଶ୍ୟକ ରହିଛି। ଆମ ଭାଇ ଆମ ବିରୁଦ୍ଧରେ ଯେତେ ଥର ଅପରାଧ କରନ୍ତୁ ନା କାହିଁକି, ଆମେ ସେତେ ଥର ପର୍ଯ୍ୟନ୍ତ ତାଙ୍କୁ କ୍ଷମା ଦେବାର ଆବଶ୍ୟକ ରହିଛି। ଯେକୌଣସି ବ୍ୟକ୍ତି ଆମମାନଙ୍କୁ ବାଧିଲା ପରି, କଷ୍ଟ ଲାଗିଲା ପରି, ଦୁଃଖ ଲାଗିଲା ପରି ଆମମାନଙ୍କ ବିରୁଦ୍ଧରେ ପାପ କରନ୍ତୁ ନା କାହିଁକି, ସେ ପ୍ରତ୍ୟେକ ଥର ଆମେମାନେ ସେମାନଙ୍କୁ କ୍ଷମା କରିବାର ଆବଶ୍ୟକ ରହିଛି। ଏହି ପ୍ରକାରେ ଆମେମାନେ ପରସ୍ପରକୁ କ୍ଷମା କରିବାର ଆବଶ୍ୟକ ରହିଛି, ତେବେ ପ୍ରଭୁ ମଧ୍ୟ ଆମମାନଙ୍କୁ କ୍ଷମା କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।